I'm not feeling it. Why? What happened? I'm not feeling it. Let's just come. And it's okay, it's fine. Let's come. No, I don't want to come. What is this? What is this? What's that over? ମାନସିକ ରୋଗୀମାନେ ନିଜ ଦାୟିତ୍ୱ ନିଜେ ନେଇପାରିବେ କି କେତେଟା ରୋଗ ଅଛି ମନେକର ଆଙ୍ଗଜାଇଟି ମାଇଲ୍ଡ ଡିପ୍ରେସନରେ ଅଛି ତାହେଲେ ଯାଇକି କିମ୍ବା ସେକ୍ସୁଆଲ ପ୍ରୋବ୍ଲେମ ଅଛି ନିଜେ ଯାଇ ଚିକିତ୍ସା କରିବା କଲେ ଚଳିବ କିନ୍ତୁ ଆମେ ଜାଣିପାରୁନେ ବହୁତ ଜାଗାରେ ସିଭିୟର ଡିପ୍ରେସନରେ ଥାଏ ମାନେ ସେ ଲୋକରେ ଏମିତି ଥିବ ଯେ ମରିଯିବି ସୁଇସାଇଡ଼ କରିଦେବି ଏମିତି ତା ଭାବନା ଆସୁଥିବ ଆମେ ଔଷଧ ଦେଇଥିବା ସେଠି ନିଦ ବଟିକା ଦେବାକୁ ଡର ଲାଗେ କାଳେ ନିଦ ବଟିକା ମିଛାଇ ଖାଇଦେବ କି କିମ୍ବା ତାର ଗୋଟେ ସନ୍ଦେହ ଆସିଛି ଯଦି ସନ୍ଦେହ ଆସିଛି ନା ମାନସିକ ଡିପ୍ରେସନ୍ ହେଇଯାଇଛି ତେଣୁ କେଉଁ କେଉଁ ଲୋକର ବ୍ୟବହାର ପରିବର୍ତ୍ତନଟା ହେଉଛି ମାନସିକ ରୋଗ ଆମେ ଜାଣୁ ତେଣୁ ଆଉ ଜଣେ ଯଦି ତାର ନିକଟବର୍ତ୍ତୀ ଲୋକ ସେ ବନ୍ଧୁ ହୁଅନ୍ତୁ କିମ୍ବା ନିଜ ପରିବାର ଲୋକ ହୁଅନ୍ତୁ ସେମାନେ ଯଦି ନିହାତି ଆସିବା ଜରୁରୀ ସେମାନେ ଲୋକଟି ବିଷୟରେ କହିବେ ଯେ ନାହିଁ ତାର ଏଇ ବ୍ୟବହାର ପରିବର୍ତ୍ତନ ହେଇଛି ଆଉ ପ୍ରକୃତରେ କେତେ ଇମ୍ପ୍ରୁଭମେଣ୍ଟ ହେଉଛି ତେଣୁ ଆଉ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଯଦି ଦାୟିତ୍ୱ ନେଇକି ତାକୁ ଆଣିବେ ରେଗୁଲାର ଚିକିତ୍ସା କରିବେ ଏନକରେଜ କରିବେ ତାର ରୋଗଟା ଶୀଘ୍ର ଆଉ ସମ୍ପୂର୍ଣ୍ଣ ଭଲ ହୋଇପାରିବ ଡାକ୍ତର ସମ୍ରାଟଙ୍କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍ ପୁରୀଘାଟ ରୋଡ୍ ଉପର ତେଲେଙ୍ଗା ବଜାର କଟକ ଦର୍ଶକ ବନ୍ଧୁ ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥ ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍